ପ୍ରଥମେ ତ ଆମର ଗୋଟେ ବର୍ଷ ହେଲାଣି ସ୍କୁଲ ବନ୍ଦ ହୋଇକି ଅଛି, ସେଥିପାଇଁ ଆମର ଅନଲାଇନ୍ କ୍ଲାସ୍ ବି ଚାଲୁଛି। ଯେତେ ପ୍ରକାର ଅନଲାଇନ୍ କ୍ଲାସ୍ ଆମର ହେଉଛି, ଆମେ ସ୍କୁଲରେ ଆସିଲେ ଯେତିକି ଡାଉଟଲେସ୍ କରିପାରିଥାନ୍ତେ, ଅନଲାଇନ୍ କ୍ଲାସ୍ରେ ସେତିକି ଡାଉଟଲେସ୍ ଆମେ କରିପାରୁନାହିଁ। ଆଉ ସମସ୍ତଙ୍କ ପାଖରେ ଅନଲାଇନ୍ କ୍ଲାସ୍ କରିବା ପାଇଁ ସେତିକି ସୁବିଧା ସୁଯୋଗ ନାହିଁ। ତେଣୁ ଏ ଯଦି ଆମର ଆଉ ଗୋଟେ ବର୍ଷ ଯଦି ଏଇ ବର୍ଷ ଯଦି କରୋନା ମହାମାରୀ ସେକେଣ୍ଡ ଟୁଟା ଯଦି ଆସୁଛି, ତେବେ ଏଇଟା ହେବା ଦରକାର ନୁହେଁ। କାରଣ ଆମର ଶିକ୍ଷାରେ ବହୁତ ବାଧାପ୍ରାପ୍ତ ହେଉଛି ଅନଲାଇନ୍ କ୍ଲାସ୍। ଯେତେ ଆମେ ଅନଲାଇନ୍ କ୍ଲାସ୍ କଲେ କିଛି ଅସୁବିଧା ନାହିଁ, କିନ୍ତୁ ଆମର ବହୁତ ବାଧାପ୍ରାପ୍ତ ହେଉଛି ଶିକ୍ଷା ପାଇଁ।